ପାରିଲୁ ସେ ଭଲ ପାଇଛି ସତ୍ୟ ସେ ଷଡ଼ଯନ୍ତ୍ର ହେଇଛି ଲୋଭ ମୋହ ମାୟା ପିପାସାରେ ଯିଏ ପଡ଼ିଯାଏ ଜର୍ଜରିତ ହୁଏ ସେ ଏହିପରିକା କାର୍ଯ୍ୟ କରିଥାଏ ବୁଝିପାରିଲୁ ତାପରେ ତନ୍ତ୍ରମନ୍ତ୍ର ହେଇଛି ତନ୍ତ୍ରମନ୍ତ୍ର ତା ପେଟରେ ପକାଇ ଦିଆଯାଇ ତାକୁ ଅପହରଣ କରି ଦିଆଯାଇଥିଲା ତାକୁ ଦୁଇ ଜଣ ଲୋକ ସାମିଲ ଥିଲେ ତାକୁ ନବା ଆଣିବାରେ ତାକୁ ନେଇକରି ଛାଡ଼ିବାରେ ସାହାଯ୍ୟ ଥିଲେ ଦୁଇଟି ଥିଲା ବୁଝିପାରିଲୁ ଗୋଟେ ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଲାଗି ସେମାନେ ସହଯୋଗ କରିଦେଇଛନ୍ତି ବୁଝିପାରିଲୁ ସେ ତ ଏବେ ଆସିବନି ବୁଝିପାରିଲୁ ସେ ଠିକ ଅଛି ସୁରକ୍ଷିତ ଅଛି ଚିନ୍ତା କରୁନ ଆଉ କ'ଣ ପଚାରିବାର ଅଛି ପଚାରିବୁ ସ୍ତ୍ରୀମାନଙ୍କ ଭିତରେ ମନ ତ ଠିକ ରହୁନାହିଁ ସତ କି ନାହିଁ କହ ଯଦି ପରିବାରରେ ଜଣେ ଖଟୁଛି ତ ଯେମିତି ଗୋଟେ ମହୁଖାନାରେ ରାଣୀ ମହୁମାଛି ଗୋଟିଏ ରହୁଛି ରାଣୀ ମହୁମାଛି ଗୋଟିଏ ରହିଲେ ସବୁ ମହୁମାଛିକୁ ଭିଡ଼ି ଆଣୁଛି ଭିଡ଼ି ଆଣିଲେ ସେ ଯେତେବେଳେ ମହୁ ସଂଗ୍ରହ କରୁଛନ୍ତି ମହୁ ସୁରକ୍ଷିତ ରହିଲା ଯେତେବେଳେ ମହୁ ସୁରକ୍ଷିତ ରହିଲା ରହିଲା ପରେ ତାଙ୍କ ମୁଣ୍ଡକୁ ଯେତେବେଳେ ପକାଉଛି ମହୁ ଶୋଷି ଦେଉଛନ୍ତି ଖାଲି ଫେଣା ଝୁଡ଼େଇ ଦେଇ ମହୁମାନେ ଧରି ଯାଉଛନ୍ତି ରାଣୀ ମହୁମାଛିକୁ କ'ଣ କରୁଛି ଦୁଃଖରେ ପରିଚ୍ଛ ହେଉଛି ସେମିତି ତୁମ ପରିବାରରେ ସମସ୍ତେ ଯେତେବେଳେ ସବୁ କାର୍ଯ୍ୟ କରୁଛ ଗଛରେ ଯଦି ଗୋଟିଏ ଫଳ ଫଳିଛି ଫଳକୁ ବାଣ୍ଟିକିରି ଖାଉନ ରେ ବାଣ୍ଟିକି ଖାଉନ ସିଏ କହୁଛି ମୁଁ ଖାଇବି ତାକୁ ଭିଡ଼ି ଆଣୁଛି ସିଏ ଭିଡ଼ି ନେଇ ଦେଉଛି ଯେତେବେଳେ ସମସ୍ତେ ଭିଡ଼ି ନେଉଛ ସେ ଫଳଟି ନଷ୍ଟ ହୋଇଯାଉଛି ତାହେଲେ କିଏ ଖାଇବ କହ ତା ଭାଗ୍ୟରେ କରୁନାହିଁ ସେଇଟା ହେଉଛି କି ନାହିଁ କହ ତୋ ପରିବାରରେ ଜଣେ ଖଟୁଛି ଦଶ ଜଣ ମାମତି ବାହାରେ ଦେଖାଉଛ ସତ କି ନାହିଁ କହ ସତ କି ନାହିଁ କହ ଆରେ ପାଞ୍ଚ ଜଣ ମିଶିକି କାର୍ଯ୍ୟ କରୁନ ଇଏ ସବୁ କହ ଏଇଟା ଠିକ ନୁହଁ ସମସ୍ତେ ମିଶିକି ସମସ୍ତେ କାର୍ଯ୍ୟକୁ କର ଯଦି ଫଳକୁ ଖାଇବାର ଅଛି ସମସ୍ତେ ଫଳକୁ ବାଣ୍ଟି କରି ଖାଅ ଜଣକ ଉପରେ ଯଦି ସବୁ କାର୍ଯ୍ୟ ବ୍ୟସ୍ତ ନ୍ୟସ୍ତ ଦେଇଦେଉଛ ତାହେଲେ ସେ କାର୍ଯ୍ୟ କେମିତି ହେବ କାର୍ଯ୍ୟ ହୋଇପାରିବ ତାହେଲେ ସେ ମରି ମରି କରିବ ନା ବଞ୍ଚି ବଞ୍ଚି କରିବ କହ ଠିକ ହଁ ଯେଉଁଟା ଧର୍ମ ଅଛି ଧର୍ମରେ ସବୁବେଳେ ଧର୍ମରେ ଜୟ ଅଧର୍ମ କେବେ ହେଲେ ଜୟ ବୁଝିପାରିଲୁ ଯଦି ଖୁସିରେ ଆନନ୍ଦରେ ରହିବାକୁ ଚାହୁଁଛ ଏକ ମନ ହେଇ ରହିବାକୁ ଚାହୁଁଛ ସମସ୍ତେ ମିଳିମିଶିକିରି କାର୍ଯ୍ୟ କର ତା ମୁହଁ ଛାଡ଼େ ତା ମୁହଁ ଛାଡ଼େ ଯେମିତି ଆୟ ବ୍ୟୟତକ ମୁହଁର କରୁଥିବୁ ତୋର ଭଣ୍ଡାର ଘରକୁ ନଯିବୁ ମୋର ଆରେ ଇଏ ଏମିତି କେମିତି କଥା ସବୁ ଖଟିବ ସବୁ କାର୍ଯ୍ୟ କରିବ ସେସବୁ ପାଇବଟା କ'ଣ ସବୁ କର ଖାଆନ୍ତି ସବୁ ଭଣ୍ଡାର ଘରକୁ ସବୁବେଳେ ଅହର ବୁଲି ବୁଲୁଛି ରୋଜଗାର କରୁଥିବୁ ଆଣ୍ଟିବ ନାହିଁ ମନ ମାଳିନ୍ୟ ହେବ ଧରଣୀଟାକୁ ଧରଣୀ ଯାଉଛି
সব কার্য সিদ্ধি আছে কি না কহ, যা যা কিন্তু সব কার্য সিদ্ধি লাগে না কহ, চিন্তা কর না, তুই তো তোর ভু ভুয়ে মারিব তোর সব তো উন্নতি হব, কিছু তোর ক্ষতি হব না। ହଁ ଯା ପଡ଼ିଯିବ ଲ ଯା, ମାଳ ଦେଲୁ ମାଳ ଦେ କାର୍ଯ୍ୟ ସିଟି ହେଇଯିବ ଯା ବାହାର କର ସେ ମା କହିଲେ ଶୁଣ ଆଗରେ ସାତରେ ଲାଗି ଭଲ ବହୁ ଖୁସି ଦେବୁ, ଲବଙ୍ଗ ଖୁସି କାଟି ଦେବୁ, ତିନି ଛକି ଜାଗାରେ ପାଣି ଦେବୁ ବୁଲେଇବୁ, ଏଇଟା କରିବୁ ଏଇଟାକୁ ନେଇ ଭୁଜପତ୍ର ଆଣିବୁ, ଭୁଜପତ୍ରରେ ତୋ ସ୍ୱାମୀର ନାଁ ଆଣିକି ଦେବୁ, କାହିଁ ଛୁଆ ହେଇଛୁ ସେଠି ତୋ କାର୍ଯ୍ୟ ତୁ କରୁନି ଭୁଜପତ୍ରରେ ତା ନାଁ ଆଣିକି ଦେବୁ, ମୁଖ୍ୟ ଦ୍ୱାରରେ ବୁଝିପାରିଲୁ ତାର କିଛି ସନ୍ତକ ଅତି ମୁଖ୍ୟ ଦ୍ୱାରରେ ପଚି ଦେବୁ, ଏତିକ କରିବୁ ସେ ଫେରି ଆସିବ, ଯାହା କଥା ଦେଉଛି ଯଦି ନ ଆସି ମୋତେ କହିବୁ ଯାହା ଚାହିଁ ମୁଁ ଆସିଥିଲୁ ଜଗତସିଂହପୁରର। କ'ଣ ହେଇଥିଲା ତମର? ତାଙ୍କର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, କ'ଣ ଅସୁବିଧା ହେଇଥିଲା? ପାଟି ଫିଟୁ ନଥିଲା। ଡାକ୍ତର ପାଖକୁ ଯାଇଥିଲ? ଆଜ୍ଞା। ଆଜି କ'ଣ ପୁଣି ମାଆଙ୍କ ପାଖରେ ଆସି କ'ଣ ଅନୁଭୂତି କୁହ? ହଁ, ପାଟି ଫିଟିଛି। ବିଶ୍ୱାସ ଆସୁଛି ତ ତମର? ଆଜ୍ଞା। ହଉ, ହରି ବୋଲ ପକା, ହରି ବୋଲ। ସବୁବେଳେ ତୁମେ ବିଚଳିତ ହୁଅ, ସବୁବେଳେ ଯେମିତି ଅଗ୍ନି ଶିଖା ଜଳୁଥିବ,
କିଛି କହୁନି ମୁଁ କ'ଣ ପାଗଳ ହେଉଛି କ'ଣ କରିବି ମୋତେ ବହୁତ ବଡ଼ କହିବି।